ଆଜି ହେଉଛି ପବିତ୍ର ଦଶହରା ମା ଦେବୀଙ୍କ ପୂଜା ଅଷ୍ଟମୀ ନବମୀ ଉଭୟ ପଡ଼ୁଛି କାଲି ଅଷ୍ଟମୀ ସରିଯାଇଛି ଆଜି ଅଷ୍ଟମୀ ନବମୀ ଉଭୟ ପଡ଼ିଛନ୍ତି ଆଜି ସବୁ ନେତାମାନେ ବି ମନ୍ଦିର ଦୁର୍ଗା ମେଢ଼ ବୁଲୁଛନ୍ତି ମୁଁ ସକାଳୁ ତେରଟି ମେଢ଼ ସାରିଲାଣି ସୁନ୍ଦରପଦା କେଉଟ ସାହି ଆମର ହାଟ ସାହି ବୈଦ୍ୟନାଥ ସାହି ଆମର ବଡ଼ୁ ସାହି ବାମ୍ବଡ଼ ସାହି ଚଷା ସାହି ଖଣ୍ଡାୟତ କ୍ଷେତ୍ର ମହାସଂଘ ଆମ ଜାଗେଶ୍ୱର ସାହି ତାପରେ ଆସିଲି ମାଉସୀମା ଛକ ତାପରେ ଆସିଲୁ ଇଏ ବରଗଡ଼ ବରଗଡ଼ରୁ ଗଲୁ ଝାରପଡ଼ା ଝାରପଡ଼ାରୁ ଗଲୁ ଏଠି ବମିଖାଲ ବମିଖାଲରୁ ରସୁଲଗଡ଼ ଗଲାବେଳକୁ ସେଠି ନବୀନବାବୁ ଦେଖାହେଲେ ରସୁଲଗଡ଼ରୁ ମୁଁ ଆସି ଶହୀଦନଗରରେ ପହଞ୍ଚିଲା ବେଳକୁ ନବୀନବାବୁ ଯାଇ ସେଠି ପହଞ୍ଚିଗଲେ ତାପରେ ମୁଁ ଏଠିକି ଆସି ଏଠୁ ବାହାରିବି ଅନ୍ଧାରୁଆ